ଗପଟିର ନାମ ପଶାପାଲି। ଲେଖକ ଅମରେଶ ବିଶ୍ୱାଳ। ଚିନ୍ତାମଣି ମୋତେ ଚିହ୍ନାଇ ଦେଲା। ଇଏ ଆମ ବ୍ଲକର ନୂଆ VLW। ରାସନ କାର୍ଡଧାରୀଙ୍କୁ ସରକାର ଦେଇଥିବା 1000 ଲେଖାଏଁ ଟଙ୍କା ବାଣ୍ଟିବାକୁ ଆସିଛନ୍ତି। ଗାଁ ରାଜନୀତିର ପଶାପାଲିରେ ବାବୁ ଚିନ୍ତାମଣି ଜଣେ ସଫଳ ଗୋଟି ଚାଳକ। ଗଲା 20 ବର୍ଷ ଧରି ସେ ସରକାରୀ ଡିଲର ପଦଟି ହାତେଇ ବେଶ୍ ମାଲାମାଲ ହୋଇଛନ୍ତି। ଅନେକ ଖାଆନ୍ତି, ଅନେକ ଖୁଆନ୍ତି। ଚିନ୍ତାମଣି କଣ୍ଟ୍ରୋଲ ଦୋକାନ ଆଗରେ ମୁଁ ଦୟାନିଧିକୁ ଅପେକ୍ଷା କରିଥିଲି। ମୋ ସାଙ୍ଗରେ ସେ ସପରିବାର କଟକ ଯିବ। ଝିଅ ହଷ୍ଟେଲରେ ରହୁଛି। ତାକୁ ଦେଖା କରି ତା ଭଲ ମନ୍ଦ ବୁଝି ପୁଣି ଆଜି ଗାଁକୁ ଫେରି ଆସିବ। ଦୟାନିଧି ମୋ ଗାଁ ସାଙ୍ଗ। ମୁଁ ଭୁବନେଶ୍ୱରରେ ଚାକିରି କରି ସେଇଠି ରହୁଛି। ସେ ଚାଷବାସ କରି ଗାଁରେ। ବୁଝିଲୁ ମାଧବ, ଏ ରାଜନୀତି ଗାଁଟାକୁ ନଷ୍ଟ କରିଦେଲା। ତୁ ଭଁସର ପଳେଇଛୁ, ଭଲ କରିଛୁ। ମୋ ଗାଡ଼ିରେ ତା ବ୍ୟାଗପତ୍ର ରଖୁ ରଖୁ ଦୟାନିଧି କହିଲା। ତାକୁ ନେଇ ପୁଅଟି ଆସି ମୋ କଡ଼ରେ ବସି ସିଟ୍ରେ ବସିଲା। ଦୟାନିଧି ଓ ତା ସ୍ତ୍ରୀ ପଛରେ। ଦୟାନିଧି ତା କଥା ସାରି ନଥିଲା। ମେଣ୍ଟ ତ ହୋଇଯିବ। ଆମ ବାଙ୍କା ସହ ତୁ ଟିକେ କଥା ହ, ସେ ତୋ କଥା ରଖିବ। ଭୋଟ ଭୋଟ ଜାଗାରେ, ସଂସାର ସଂସାର ଜାଗାରେ। ଇଏ ଗୋଟେ କଥା ନା। ମୁଁ ଗାଡ଼ି ଷ୍ଟାର୍ଟ କଲି। ଗାଁ ରାସ୍ତା ସବୁ ଧୀରେ ଧୀରେ ରାଜଦିନିଆ ଡ୍ରେନ୍ ପରି ସଙ୍କୁଚିତ ହେବାରେ ଲାଗିଛନ୍ତି। ରାଜନୀତି ସାରା ଗାଁଟାକୁ ମୁରବିଶୂନ୍ୟ କରିଦେଇଛି। ମଦ ପାଣି ପିଇ ଚେଙ୍ଗଡ଼ା ଟୋକାମାନେ କେହି କାହାକୁ ମାନିବା ଅବସ୍ଥାରେ ନାହାନ୍ତି। ମଦ ମାଉଁସ ଆଉ ଟଙ୍କା ପଛରେ ସମସ୍ତେ। ଆମ ବେଳେ କେବଳ ସେଇ ଭୋଟ ସମୟରେ ହିଁ ରାଜନୀତି ହେଉଥିଲା। ଏବେ 5 ବର୍ଷ ଯାକ ରାଜନୀତିର ଉତ୍ତେଜନା। ଗାଁ ଛାଡ଼ି ନଈକୂଳିଆ ରାସ୍ତା ଧରିଲା। ସମସ୍ତେ ରାଜନୀତି କରୁଛନ୍ତି। କିନ୍ତୁ ପିଚୁ ଉଠି ଗାଁ ରାସ୍ତାଟି ନଷ୍ଟ ହୋଇଗଲାଣି। ସେଥିପ୍ରତି କାହାର ନିଗା ନାହିଁ। ଗାଁ ସ୍କୁଲରେ ଶିକ୍ଷକ ନାହାନ୍ତି। ସ୍କୁଲରେ ରାଜନୈତିକ ଦଳଙ୍କ ସଭା ହେଉଛି, କିନ୍ତୁ ମାଷ୍ଟର ନଥିବାରୁ ପିଲାଏ ମୂର୍ଖ ହେଉଛନ୍ତି। ଏମାନେ କହିଲେ ବୋଲି କ'ଣ ମୁଁ ତାଙ୍କ ଦଳରେ ମିଶିଯିବି? ମୋ ବାପ ଅଜା ସମସ୍ତେ ଚକ ଦଳରେ। ଆଉ ଆଜି ଏମାନେ କହୁଛନ୍ତି ଫୁଲରେ ମିଶିଯା। ନନା, ତମେ କହୁନା ଏଇଟା କ'ଣ ସମ୍ଭବ? ଦୟାନିଧିର ସ୍ତ୍ରୀ ରାଗ ତମ। ଦିନେ ଚଉପାଢ଼ିରେ ସୀମିତ ଥିବା ଗାଁ ରାଜନୀତି ଏବେ ଘରେ ପଶି ଭାଇ ଭାଇ ଭିତରେ ବିଭେଦ ସୃଷ୍ଟି କଲାଣି। ବାପ ଗୋଟେ ଦଳରେ, ପୁଅ ଆଉ ଗୋଟେ ଦଳରେ। ଭାଇ ଭାଇ ଭିନେ। ଯେଉଁ ଭାଇମାନେ ମିଶିକି ଗୋଟିଏ କଂସାରେ ପଖାଳ ଖାଉଥିଲେ, ଆଜି ସେଇ ଘରେ ଚୁଲି ଅଲଗା ଅଲଗା। ଦିନେ ଦୟାନିଧିକୁ ଈଶ୍ୱର ପରି ଭକ୍ତି କରୁଥିବା ତା ସାନ ଭାଇ ବାଙ୍କନିଧି ଘରେ ରାଜନୀତିର ପାଚେରୀ ଉଠେଇଛି। ଜିଦ୍ କରି ଭାଇଠାରୁ ଭିନ୍ନ ହୋଇଯାଇଛି। ଚୁଲି ଅଲଗା, ରୋଷେଇ ଅଲଗା। ବାପ ଥିଲାବେଳୁ ପୁରା ପରିବାରଟି ଚକ ଦଳର ଖାନଦାନୀ ଭୋଟ। ବାଙ୍କନିଧି କିନ୍ତୁ ଫୁଲ ଦଳର ଭକ୍ତ। ଦୟାନିଧି ଯେତେ ବୁଝାଇଲା, ତୁ ଭୋଟ ବରଂ ଫୁଲରେ ଦେ, ଭିନେ ହେବା କଥା ତୁଣ୍ଡରେ ଧରନି। ସ୍ୱର୍ଗରେ ରହି ବାପା କ'ଣ ଭାବିବେ? କିନ୍ତୁ ତାର ଏକା ଜିଦ୍, ପୁରା ପରିବାର ଏଥର ଫୁଲରେ ଭୋଟ ଦେବ, ନହେଲେ ତୁ ଅଲଗା ମୁଁ ଅଲଗା। ବିଚରା ଦୟାନିଧି କି କର୍ତ୍ତବ୍ୟ ବିମୂଢ଼। ସରକାରୀ ଚକଦଳରୁ ଇନ୍ଦିରା ଆବାସ ଘର ଖଣ୍ଡିଏ ପାଇଛି। ଭତ୍ତା ଟଙ୍କା କିଛି ମିଳୁଛି। ମାସକ ପାଇଁ ସରକାରୀ ଚାଉଳ ଗଣ୍ଡିଏ ମିଳୁଛି। ଭୋଟ ଖଣ୍ଡକ ନଦେଲେ ସରପଞ୍ଚ ସେତକ ଛଡ଼େଇ ନେବ। ସାନ ଭାଇ ବାଙ୍କନିଧି ଫୁଲ ଦଳରେ ମିଶିଛି ବୋଲି ଏଇ ଚିନ୍ତାମଣି କେତେଥର ଧମକେଇଲାଣି। ଏଥର ତ କାର୍ଡ଼ ଖଣ୍ଡକ ଯିବରେ ଦୟା। କିନ୍ତୁ ସାନ ଟୋକାଟା କିଛି ବୁଝିଲା ନାହିଁ। ଏକା ଜିଦ୍ ଧରିଲା, ଆମେ ପାର୍ଟି ବଦଳେଇ ଦେବୁ। ସେତକ ନ ହେଲାରୁ ଗଲା ମାସରେ ସାହି ଭାଇ ଡାକି ଭିନେ ହୋଇଗଲା। ବିଚରା ଦୟାନିଧି। ଆଖିକୁ ସେଦିନ ରାତିରେ ଆଉ ନିଦ ଆସିନଥିଲା। ମଲା ବିଛଣାରେ ବାପା କହି ଯାଇଥିବା କଥା ପଦକ ତାକୁ ରାତିସାରା ଶୁଆଇ ଦେଇ ନଥିଲା। ସାନ ଭାଇଟିକୁ ପୁଅ ପରି ପାଳିବୁରେ ଦୟା। ତାକୁ ନିଜଠୁ ଅଲଗା କରିବୁନି। ମୋତେ କଥା ଦେ, ସେତେବେଳେ କେତେ ବଡ଼ ହେଇଥିଲା କି ବାଙ୍କ? ଭୋଟ ପାଇଁ ଭାଇଟା ଆଜି ବାପ ସମାନ ବଡ଼ ଭାଇକୁ ପଛ କରି ଭିନେ ହେଇଗଲା। ଏଇଟା କଥା କହୁ କହୁ ଦୟାନିଧିର ଆଖି ଛଳ ଛଳ ହୋଇଯାଉଥିଲା। ଆମ ଗାଡ଼ି କେତେବେଳୁ ରାଜପଥ ଛୁଇଁଲାଣି। ଚା ପିଇବାକୁ କଟକ ପୂର୍ବରୁ ଗୋଟେ ରାସ୍ତା କଡ଼ ଦୋକାନ ଆଗରେ ଗାଡ଼ି ସାଇଡ୍ କଲି। ଆମ ପାଇଁ ଚା ମଗେଇଲି। ଦୟାନିଧିର ପୁଅ ପାଇଁ ଚକୋଲେଟ୍। କ'ଣ କହୁଛନ୍ତି, ଚକ ଆଉ ଫୁଲ ମିଶିଯିବେ? କଥାଟା ସତ ନା ମାଧବ? ଚା ପିଉ ପିଉ ଦୟାନିଧି ପଚାରିଲା। ମୁଁ ମୁଣ୍ଡ ଟୁଙ୍ଗାରିଲି। କଥାବାର୍ତ୍ତା ତ ଚାଲିଛି। କହୁଛନ୍ତି ମେଣ୍ଟ ହୋଇଯିବ। ମୁଁ କହିଲି, ହୋଇଯାଆନ୍ତା ଭଲା। ବାଙ୍କାଟାକୁ ଟିକେ ବୁଝେଇକି ପୁଣି ଘରକୁ ଫେରେଇ ଆଣନ୍ତି। ଦୟାନିଧି ଆଖିରେ ଆଶାର ଚମକ ଖେଳି ଯାଉଥିଲା। ଚା ଦୋକାନ ଛାଡ଼ି ଗାଡ଼ି ରାଜପଥରେ ଗଡ଼ୁଥିଲା। ଦୟାନିଧିର ସ୍ତ୍ରୀ ଓ ପୁଅ ଶୋଇ ଯାଇଥିଲେ। ଏକ ଅନିଶ୍ଚିତ ଆଶାକୁ ନେଇ କେବଳ ଯାହା ଦୟାନିଧି ଆଖିକୁ ନିଦ ଆସୁନଥିଲା। ସେମାନଙ୍କୁ କଟକରେ ଛାଡ଼ି ସନ୍ଧ୍ୟାରେ ଘରେ ପହଞ୍ଚିଲି। ମନଟା ଉଦାସ ଲାଗୁଥିଲା। ମୋତେ ଖାଲି ଦିଶି ଯାଉଥିଲା ରାଜନୀତିର ପଶାପାଲିରେ କେମିତି ସନ୍ତ୍ରସ୍ତ ଦୟାନିଧି ଓ ଉତ୍ଫୁଲ୍ଲିତ ବାଙ୍କନିଧି। ଆଗ ପଛ ହେଇ ଦୁଇଟି ଅଲଗା ଅଲଗା ଘରେ ଠିଆ ହେଇଛନ୍ତି। ଘର ପରେ ଘର ଡେଇଁ
ଆଗକୁ ଦୌଡ଼ୁଛି ବାଙ୍କନିଧି, ଆଉ ବିକଳ ଦୟାନିଧି ହାତ ବଢ଼େଇଛି ଆଗକୁ, କିନ୍ତୁ ତା ହାତ ପହଞ୍ଚି ପାରୁନି ସାନ ଭାଇ ବାଙ୍କନିଧିର କାନ୍ଧ ପାଖରେ।